ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ ଟିଭିକୁ ସ୍ୱାଗତ ଜଣାଉଛି। ପୁରୀ ଜିଲ୍ଲା ବଳଙ୍ଗା ନିକଟବର୍ତ୍ତୀ ବେରବୋଇ ଅଞ୍ଚଳର ନୂଆଗାଁ କେନାଲ ବନ୍ଧ ଉପରେ ଭରତ ଦାସ ଓ ତାଙ୍କର ପତ୍ନୀ ଉଭୟ ଏକ ଛୋଟ କୁଡ଼ିଆରେ ରୁହନ୍ତି। ତାଙ୍କର ଏକମାତ୍ର ପୁଅ 18 ବର୍ଷ ବୟସରେ ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି। ଭରତ ଦାସ ଓ ତାଙ୍କ ପତ୍ନୀଙ୍କ ବୟସ ଏବେ 70ରୁ ଉର୍ଦ୍ଧ୍ୱ। ଏବେ ବୟସର ଅପରାହ୍ନରେ ନା ଅଛି ରହିବାକୁ ଘର, ନା ପିନ୍ଧିବାକୁ ବସ୍ତ୍ର, ନା ଖାଇବାକୁ ଗଣ୍ଡେ ଆହାର। ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏହି ଖବର ନ୍ୟୁଜ୍ ପେପରରୁ ପଢ଼ି ମାରୁତି ସେନାର ସଦସ୍ୟମାନେ ଚିନ୍ତା କଲେ ତାଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ। ସେ ଜାଗା ବିଷୟରେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ସବିଶେଷ ଅନୁଧ୍ୟାନ କଲେ। ତାପରେ ଜିଲ୍ଲା ଲିଡର ମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ତାପରେ ନିଷ୍ପତ୍ତି ହେଲା, ଦୀପାବଳି ପର୍ବ ଉଦ୍ଦେଶ୍ୟରେ କିଛି ସହଯୋଗ ଯୋଗାଇ ଦେଇ ଏକ ସେବା କାର୍ଯ୍ୟକ୍ରମର ଆୟୋଜନ କରିବା। ଦୀପାବଳି ପର୍ବ ସାରା ଭାରତର ଏକ ଗଣପର୍ବ ରୂପେ ପାଳନ କରାଯାଏ। ଏହି ଦିନଟିକୁ ଲୋକେ ବାଣ ଫୁଟେଇ, ମିଠା ବାଣ୍ଟି, ନୂଆ ପିନ୍ଧି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। କିନ୍ତୁ କିଛି ଅସହାୟ ଲୋକେ ଥାଆନ୍ତି, ତାଙ୍କର ସବୁଦିନ ହିଁ ଦୁଃଖରେ କଟେ। ତେଣୁ ଦୀପାବଳି ଉପଲକ୍ଷେ ମାରୁତି ସେନା ସଂଗଠନ ପକ୍ଷରୁ ସେହି ଅସହାୟ ବୃଦ୍ଧ ଦମ୍ପତିଙ୍କୁ ନୂତନ ବସ୍ତ୍ର, କିଛି ପରିବାପତ୍ର, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ସେ କିଭଳି ସରକାରୀ ସ୍ତରରେ କିଛି ସହାୟତା ପାଇପାରିବେ, ସେଥିପାଇଁ ପ୍ରୟାସ କରାଯିବ ବୋଲି ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରତିଶ୍ରୁତି ଦେଲେ। ଜୟ ଜଗନ୍ନାଥ। ମୁଁ ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି। ଆମେମାନେ ନ୍ୟୁଜ୍ ପେପରରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲୁ, ଜଣେ ଅସହାୟ ବ୍ୟକ୍ତି, ବୃଦ୍ଧ, ଯାହାକି ପରିବାରରେ ଆଉ କେହି ନାହାନ୍ତି। ତାଙ୍କର ନା ଖାଇବାକୁ, ନା ରହିବାକୁ, ନା ପିନ୍ଧିବାକୁ, ନା ଅସୁବିଧା ସୁବିଧା ବୁଝିବାକୁ କୌଣସି ମଧ୍ୟ ବ୍ୟବସ୍ଥା ନାହିଁ। ଆଉ ସବୁ ବ୍ୟବସ୍ଥା ସରକାରୀ ଦପ୍ତରରେ ଅଛି, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ ପାରେ ନାହିଁ, ଜନପ୍ରତିନିଧିଙ୍କ ପାଖରେ ପହଞ୍ଚି ମଧ୍ୟ ପାରେ ନାହିଁ। ମାରୁତି ସେନା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ସଦସ୍ୟମାନେ ନିଜେ ନିଜେ ନିଜ ବନ୍ଦୋବସ୍ତରେ ହିଁ ସବୁବେଳେ ଚାହାନ୍ତି କିଛି ସେବା ଯୋଗାଇ ଦେବା ପାଇଁ। ନିକଟରେ ବର୍ତ୍ତମାନ ଦୀପାବଳି ପର୍ବ ଆସୁଛି, ଯେଉଁଥିରେ କେବଳ ବାଣ ଫୁଟେଇଲେ ଲୋକମାନେ ଖୁସି ପାଳନ୍ତି, ନୂଆ ପିନ୍ଧିଲେ ଖୁସି ପାଳନ୍ତି, ଭଲ ଖାଇବାରେ ଖୁସି ପାଳନ୍ତି। କିନ୍ତୁ ଆମେମାନେ ଚିନ୍ତା କରୁ, କାହା ଓଠରେ ଟିକେ ହସ ଫୁଟେଇଲେ ହିଁ ସେ ଖୁସି ମିଳିବ ବୋଲି। ବାରିକ, ମାରୁତି ସେନା ଜିଲ୍ଲା ସଭାପତି। ବର୍ତ୍ତମାନ ଆମେ ଖବର ପାଇ ବଳଙ୍ଗା ସ୍ଥିତ ବେରବୋଇ ଅଞ୍ଚଳର ପ୍ରଭାତ ଦାସଙ୍କ ପରିବାର ଭାରି ଆର୍ଥିକ ପରିସ୍ଥିତି ଆଉ ଦୟନୀୟ ଅବସ୍ଥାରେ ଥିଲେ। ତେଣୁ ମାରୁତି ସେନା ଖବର ମିଳିଲା ପରେ ମାରୁତି ସେନା ପରିବାର ତରଫରୁ ଆମେ କିଛି ରାସନ, କିଛି ପନିପରିବା, ଲୁଗାପଟା, କିଛି ଆର୍ଥିକ ସାହାଯ୍ୟ ନେଇ ଆସିଥିଲୁ। ରେ ଏଭଳି ପରିସ୍ଥିତିକୁ ପରିବର୍ତ୍ତନ ନ କରାଯାଏ, ଏମିତି ସ୍ୱେଚ୍ଛାସେବୀ ମାନେ ସମସ୍ତେ ଏକତ୍ରିତ ହେବେ ଏବଂ ଏହାକୁ ଦୃଢ଼ ନିନ୍ଦା କରିବେ। ତେଣୁ ଆମେ ପେପରରେ ଦେଖିଥିଲୁ, ଅସହାୟ ବୁଢ଼ା ବୁଢ଼ୀ ଦୁଇ ଜଣ ବେରବୋଇ, ବଳଙ୍ଗା ବେରବୋଇ ଅଞ୍ଚଳରେ ଅତି ଦୁରବସ୍ଥାରେ ଅଛନ୍ତି। ତ ଆମ ତାଙ୍କର ଦେଖିକିରି ଆମେ ସମସ୍ତେ ବସି ଚିନ୍ତା କଲୁ, ଆମ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ସଭ୍ୟ, ଯେ ଆମେ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବା। ଜୟ ଜଗନ୍ନାଥ। ଗୋପାଳ ଦତ୍ତ, ଟାଉନ୍ ପ୍ରେସିଡେଣ୍ଟ ଅଛି ମାରୁତି ସେନାର। ଆମେ ପେପରରେ ଦେଖିଲୁ, ବୁଢ଼ା ବୁଢ଼ୀ ଜଣେ ବେରବୋଇରେ ଅଛନ୍ତି, ବହୁତ ଅସହାୟରେ ଅଛନ୍ତି। ଆମେ ଆଖିରେ ବି ଆଜି ଆସିକି ଦେଖିଲୁ, ପ୍ରକୃତରେ ହିଁ ସେ ଅସୁବିଧାରେ ଅଛନ୍ତି। ଆମେ ଚାହୁଁଛୁ, ଯେମିତି ଆମ ଗୋଟେ ମାନେ ସଂଗଠନ ଚଲାଉଛୁ ମାରୁତି ସେନା, ସେଭଳିଆ ବହୁତ ସଂଗଠନ ଜୟ ଜଗନ୍ନାଥ। ମାରୁତି ସେନା ତରଫରୁ ଆମେ ବଳଙ୍ଗାର ଦୁଇ ଜଣ ବୃଦ୍ଧା ମଉସା ମାଉସୀଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିବୁ। ଦୀପାବଳି ଉପଲକ୍ଷେ ଆମେ ଆଜି ସହଯୋଗ କରିବାକୁ ଗୋଟେ ବୃଦ୍ଧା ଦମ୍ପତିକି ଆସିଛୁ। ଆଉ କିଛି ରାସନ ସାମଗ୍ରୀ, କିଛି ଆର୍ଥିକ ସହାୟତା ଦେଇକି ଆମେ ଜୟ ଜଗନ୍ନାଥ। ମାରୁତି ସେନାର ସଦସ୍ୟମାନେ ଆମେ ଦୀପାବଳି ଉପଲକ୍ଷେ ଆସିକି ପହଞ୍ଚିଛୁ ବେରବୋଇ ନିବାସୀ ଭରତ ଦାସଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ। କୁଆଡ଼େ ଆସିଥିଲେ ଆପଣ? ଜୟ ଜଗନ୍ନାଥ। ଆମେ ବଳଙ୍ଗାକୁ ଆସିଛୁ। ଦୁଇଟି ମାଉସୀ ମଉସା ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଛି ରାସନ ସଉଦା ଆଉ କିଛି ପଇସା, ଲୁଗାପଟା ଆଉ କିଛି ପନିପରିବା ସାହାଯ୍ୟ କରିବା ପାଇଁ ଆସିଛୁ। ଜୟ ଜଗନ୍ନାଥ। ଆମେ ମାରୁତି ସେନା ପରିବାର ତରଫରୁ ଆଜି ଆସିକି ପହଞ୍ଚିଛୁ ଏକ ବୃଦ୍ଧ ଦମ୍ପତିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ। ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ସୁଲୋଚନା ସାହୁ, ଏମ୍ ଟିଭି।